ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏବେ ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଜଣେ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଥିଲେ ଏବଂ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଆପଣମାନେ ଅପେକ୍ଷା କରି ବସିଥିଲେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ ଓ କ'ଣ ରହିଛି ଫୁଲ୍ ଇନଫର୍ମେସନ୍, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯାହାକି ତିନୋଟି ଇନଷ୍ଟଲମେଣ୍ଟରେ ବର୍ଷକୁ ଦୁଇ ଦୁଇ ହଜାର ଲେଖାଏଁ 6000 ଟଙ୍କା ମିଳିଥାଏ, ଯାହାକି 14ତମ କିସ୍ତିଟି ଜୁଲାଇ 27 ତାରିଖରେ ମିଳିଥିଲା। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 4 ମାସ ଅବଧିରେ ଏକ କିସ୍ତି ମିଳିଥାଏ। ଯାହାକି ଗଣମାଧ୍ୟମ ରିପୋର୍ଟ ଦ୍ୱାରା ଜଣାପଡ଼ୁଛି, ନଭେମ୍ବର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବ। କିନ୍ତୁ ସେମିତି କିଛି କନଫର୍ମ ଡେଟ୍ ଯାହାକି ଡିକ୍ଲେୟାର ହୋଇନାହିଁ, କିନ୍ତୁ ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ପ୍ରତିଦିନ କିଛି ନା କିଛି ନୂଆ ଅପଡ଼େଟ୍ ଚେଞ୍ଜ କରାଯାଉଛି। କିନ୍ତୁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି, ସେଠି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଉଥିବେ ଯାହାକି ଇ କେୱାଇସି ମେଣ୍ଡେଟରୀ ରହିଛି। ଆଉ ଇ କେୱାଇସି ଯଦି ଆପଣମାନେ ମେଣ୍ଡେଟରୀ ରହିଛି, ଯଦି କରୁନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ ନାହିଁ। ଆପଣମାନେ ପିଏମ୍ କିଷାନ ଯୋଜନାରେ ଥରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଷ୍ଟାଟସ୍ରେ ଆପଣମାନଙ୍କର କ'ଣ ଶୋ କରୁଛି। ଯଦି ଆପଣମାନେ ଷ୍ଟାଟସ୍ରେ ଆପଣମାନଙ୍କର ଯଦି ସବୁକିଛି ୟେସ୍ ଶୋ କରୁଛି, ତାହେଲେ ଆପଣମାନଙ୍କର କିଛି କରିବାର ନାହିଁ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ଯଦି କୌଣସି ଭାଇମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ ଏବଂ ଟିଓ ଏବଂ ଯାହାକି ଇ କେୱାଇସି ଆପଣମାନଙ୍କର ସବୁକିଛି ୟେସ୍ ରହିଛି, ତାହେଲେ ଆପଣମାନଙ୍କର କିଛି ଚିନ୍ତା କରିବାର ନାହିଁ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ। ଯେଉଁମାନଙ୍କର ତା ଭିତରୁ ଯଦି କିଛି ନୋ ରହୁଛି, ତାହେଲେ ଆପଣମାନେ ତାକୁ ତୁରନ୍ତ କରାଇ ନିଅନ୍ତୁ। କରାଇ ନେଲା ପରେ ଯାହାକି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପେମେଣ୍ଟ ମିଳିବ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ଆପଣମାନଙ୍କ ମୋବାଇଲ ମାଧ୍ୟମରେ ଆପଣମାନେ ଇ କେୱାଇସି କରିପାରିବେ, ଆପଣମାନଙ୍କର ଆଧାର ସେଣ୍ଡ ଓଟିପି ଦ୍ୱାରା। ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ବା ଆଧାର ଇ କେୱାଇସି ଥିବା ଦରକାର। ନହେଲେ ଯାହାକି ଏବେ ପିଏମ୍ କିଷାନ ଯୋଜନାର ଆଧାର ମେଥଡ଼ରେ ପେମେଣ୍ଟ କରାଯାଉଛି ଏବଂ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ପେମେଣ୍ଟ ଡାଇରେକ୍ଟ ଟ୍ରାନ୍ସଫର ହୋଇଯିବ। ତେଣୁ ଆପଣମାନେ ଇ କେୱାଇସି ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଇ କେୱାଇସି ଥିବା ନିହାତି ଜରୁରୀ। ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ଏବଂ ଆଧାର ସିଡ଼ିଂ କରାଇ ନିଅନ୍ତୁ, ଯାହାକି ନଭେମ୍ବର ମାସରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.